हवे सोड़ा बाना मुतो पाई सोचवा जही मंगुला हाई जी माने मुतु मो कोनिया मुतो सही तो यही जी होनी मुनु करी मु बोंटी वे कोटी देवी तो तोंटी मु आलोक दास बापांगना चित्तरंजन दास घर छानुआ बालेश्वर जिला सदर ब्लॉक आपण को यात्रा करियर केते वर्ष हो गेला यात्रा करियर मोर एई 18-19 वर्ष हो गेलानी हां प्रथम यात्रा रेस्टोरेंट कोन थिला आ केमिति आसी प्रथम तो मु जने म्यूजिशियन मु संगीत विशारद करी छी तापरे एंकरिंग करी छी यात्रा जगत रे सिंगर भी अच्छी बड़ अनुष्ठान ने सचिदानंद आउ नटराज तिरंगा से गीत गाऊ था भावलेन बजो थाए एंकरिंग भी करथाए तापर उत्तर बालेश्वर आसली आम अंचल को पलि आसली आसला बड़े एपटे भी 10-12 वर्ष हो गला 10-12 वर्ष रही आम उत्तर बालेश्वर अनुष्ठान जाओ कौन सी प्रकार बापा माँ का आशीर्वाद दर्शक मान आशीर्वाद रु भल एपटे भी रेकर्ड कली वर्ष 2023-24 रे मु बाणेश्वर रे अच्छी भल अनुष्ठान भल लगुच अनुष्ठान तापर आगु कौन अच्छी से कही पार नहीं तथा आशा अच्छी बड़ अनुष्ठान रही यात्रा को आसा पूर्व मोर तो इच्छा थिला ए लाइन रे जेहेतु बापा जन छोट मोट गाँव रे कलाकार से जिन रु आम तैयारी आम बोले मुयारी कलाटा टिके जिन रे न रहिले कौटू आसे ना तथा मो बापा आशीर्वाद थिला बापा इच्छा थिला से बापा आशा एवं मो परिश्रम मत आज यही जगह पहुँचे आज्ञा नुआ नाटक दुईटी नुआ नाटक तीनो पुराणा नाटक आपटक रोल अच्छे मोर पांचटी जाक नाटक रोल अच्छी एवं भल रोल अच्छे सब गुड़ा मत सब रोल गुड़ा मत कहीं भल लगुच हवे शला बाना मु तो सजवाज ही मंगुला हाई जी माने मु तु मो कनिया मु तो सहित यही हनीमुन करी मु बंटी वे कटी देवी तो तंटी कहले तो बहुत मोर इच्छा था बड़ अनुष्ठान को जीवी मो बापा नाम हम मो द्वारा मो बापा लोक चिन्हे कारण बापा मु बहुत भल पाए तेणु मो मध्यम जब मो बापा लोक चिन्ह पारे तरह बड़ कथ कि ना तथा सार को बहुत मान आम जो आसती सार मैंने सब शिखेपी मुझे बहुत कही सार गोटे अनुष्ठान बुझु कारण मत चिन्ह जाणी ना बालेश्वर से किसी लोक जानते जेहेतु बालेश्वर भल भल अनुष्ठान मुझे रही जो मैंने बालेश्वर आम बालेश्वर जो अनुष्ठान सब बड़ अनुष्ठान से सब रही किसी लोक भी जानते से दक्षिण जो बड़ अनुष्ठान से जाना मत लोक चिन्हना तेणु सार को बहुत मान जिते सार आसती आम जो गुरु आसती सब से बहुत कही आर वर्ष गुरु बुलू विश्वाल गुरु शारदा प्रसन्न रणा अजय छो जो मैंने मत जानते मध्यम जहाँ जोगाजोग मत ये पहुँचे मानक मुझे अशेष अशेष धन्यवाद दूसरी पाद पद्म कोटिकोटि प्रणाम करेतु से माने गुरु तरी आज यही जेनुआन एम जेनेली मनीषे भारी नॉर्मल मनीष किंतु मते मो स्त्री जड़े आर्टिस्ट जड़े कलाकार दक्षिण से जड़े हिरोइन से सतशंख हिरोइन कुनुनि अबू टिकी दियर कि बहुत गुड़ा हिरोइन मुझे आगुरु हिरो करी प्रथम हिरो करो जो
ଭଏସ୍, ଯେଉଁ ଥ୍ରିଲିଂ ଭଏସ୍, ଯେଉଁ ଟ୍ରାଜେଡ଼ି ଭଏସ୍, ସେ ଭଏସ୍ଟା ମୋ ପାଖରେ ସେତେବେଳେ ନଥିଲା, ମୁଁ ଜାଣିନଥିଲି। ତେଣୁ ମୋ ସ୍ତ୍ରୀ କହିଲେ ତୁମେ ଆଣ୍ଟି ଚରିତ୍ର କର, ତୁମ ଭଏସ୍କୁ ଭଲ ଲାଗିବ, ଆଉ ହାଇଟ୍ ଅଛି, ଏମିତିକି କହିକି ଯାହା ହଉ ମୋତେ ସେଇ ଜାଗାରେ ଏଇ ଆଣ୍ଟି ପାଇଁ ପ୍ରସ୍ତୁତ କରାଇଲା ସିଏ। ଆଉ ମାନେ ମୁଁ ଛିଡ଼ା ହେଇପାରୁନଥିଲି ପେଣ୍ଡାଲ ସେତେବେଳେ ମୋ ସ୍ତ୍ରୀ ପାଇଁ। ମୋତେ ମୋ ସ୍ତ୍ରୀ ବହୁତ ଶିଖେଇଛି, କାରଣ ସେ ମୋ ଠାରୁ ସିନିୟର ଆର୍ଟିଷ୍ଟ, ଆର୍ଟିଷ୍ଟ ହିସାବରେ ମଞ୍ଚ ଅଭିନେତା ହିସାବରେ ସେ ମୋ ଠାରୁ ସିନିୟର। ଏବଂ ଆଜି ଯଦି ଏଇ ଜାଗାରେ ପହଞ୍ଚିଛି ତା ପ୍ରଚେଷ୍ଟା। ମୋତେ ରୁମ୍ରେ ବହୁତ କଥା କୁହେ ସିଏ, ଯେ ଏମିତି କହିବ, ସେମିତି କହିବ, ଏ କଥାଟାକୁ ଏମିତି କହିବ, ଏମିତି ଛିଡ଼ା ହେବ। ଯାହା ହଉ ଆସିକି ଏଇ ଜାଗାରେ ଆଉ ନାଇଁ, ମ୍ୟାଡ଼ାମ ଦୁଇ ବର୍ଷ ହେଲା ଦେହ ଅସୁସ୍ଥ, ଦୁଇ ବର୍ଷ ହେଲା ଘରେ ଅଛନ୍ତି। ଯାତ୍ରାକୁ ଆସିଲା ପରେ ଆଜ୍ଞା ଏମିତି କିଛି ମନରେ ଦୁଃଖ ରହିଯାଇଛି କି, ଯାହାକି ଆମ ଚ୍ୟାନେଲ ମାଧ୍ୟମରେ ଆପଣ କହିବା ପାଇଁ ଚାହିଁବେ? ଦୁଃଖ ସେ କଥା କହିଲେ କଷ୍ଟ ଲାଗେ, ଦୁଃଖ ମାନେ କଳାକାରଙ୍କର ବହୁତ ଦୁଃଖ ଥାଏ। ଆଜି 10,000 ନେଲେ, ଆଜି 50,000 ନେଲେ, ରାତି ପାଇଲା ବେଳକୁ ସେ 50,000 ନଥିବ କଳାକାରମାନଙ୍କର ସାଧାରଣତଃ। ତେଣୁ କଳାକାରଙ୍କଠୁ ଦୁଃଖୀ ଆଉ ସଂସାରରେ ବୋଧେ କେହି ନାହାନ୍ତି, ସୁଖୀ ଅଛନ୍ତି। ସେଇ 4 ଘଣ୍ଟା ସେମାନେ ସୁଖରେ ଖୁସିରେ ରୁହନ୍ତି ଏବଂ ଅନ୍ୟକୁ ଖୁସି ଦିଅନ୍ତି, ତାପରେ ଯେଉଁ ଦୁଃଖ ସେ କଥା କହିହେବନି। ସଂସାର ଛାଡ଼ିକି ଆମେ ଆସୁ, ଆଜି 4 ମାସ ହେଇଗଲାଣି ଘର ଧରିନାହୁଁ, ଏଇ ଆଜି ପାଖରେ ପଡ଼ିଲା ଘରକୁ ଗଲେ ପୁଣି ରାତିବେଳକୁ ଯେଉଁଠି ସେଇଠି, ଏମିତି ଦୁଃଖ ବହୁତ ଦୁଃଖ ଅଛି। ଏମିତି କିଛି ସିଚୁଏସନ୍ ହେଇଛି କି ଯେ ଆପଣଙ୍କୁ ଘରେ ଆପଣଙ୍କର ଆବଶ୍ୟକତା ଥାଏ କିନ୍ତୁ ଆପଣ ସେଠୁ ଛାଡ଼ି ମଧ୍ୟ ଏଠିକି ମାଟି ଗତି ପଳେଇ ଆସୁଛନ୍ତି ରାତିରେ ନାଟକ ପରିବେଷଣ କରିବା ପାଇଁ? ହଁ ହଁ, ସେମିତି ବହୁତ ଘଟଣା ଘଟିଛି। ଆର ବର୍ଷ ଏଇ ସଡନ୍ କଥାଟି କହୁଛି, ଆର ବର୍ଷ ମୋ ସ୍ତ୍ରୀ ଦେହ ଖରାପ ହେଇଗଲା, ମୁଁ ଯାତ୍ରା କରୁଥାଏ, ସ୍ତ୍ରୀ ଦେହ ଖରାପ ହେଲା, ତାକୁ କଟକ ମାନେ ଭୁବନେଶ୍ୱର ଆମରି ଉଠାଇଲେ, ସିଏ ସେଠୁ ଫେରି ଆସିବା ପର୍ଯ୍ୟନ୍ତ ମୁଁ ତା ପାଖରେ ଧରିପାରିଲି ନାହିଁ ଯାତ୍ରା ପାଇଁ। ମୋ ଜେଜେ ମଲେ, ଜେଜେ ମରିକି ମାନେ ପଢ଼ା ସରିଗଲା, ମୁଁ ତାଙ୍କ ପାଖରେ ଧରିପାରିଲି ନାହିଁ। ଏମିତି ବହୁତ ଘଟଣା ଘଟିଛି ଘରେ, ମୋର ଆର୍ଥିକ ଅଭାବ, ମୁଁ ଭାରି ଅଭାବୀ ଲୋକଟେ, ଭାରି ଅଭାବୀ ମଣିଷ ମୁଁ, ତେଣୁ ଘର ଆର୍ଥିକ ଅଭାବ ବି ବହୁତ ଶୋଚନୀୟ, ବର୍ତ୍ତମାନ ବି ଅଛି। ରୋଜଗାର ବୋଇଲେ ମୋର ଏହା ଏଇ ରୋଜଗାର, ଆଉ ଏଠି ଯଦି ଟିକେ ପଇସା ପତ୍ର ନେଗ୍ଲେକ୍ଟ ହେଉଛି ତାହେଲେ ଘର ପାଖରେ ବି ନେଗ୍ଲେକ୍ଟ ହେଇଯାଉଛି, ପିଲାଛୁଆ ବି ନେଗ୍ଲେକ୍ଟ ହେଉଛନ୍ତି, ଏମିତି ଆଉ। ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ରହିବ? ଦର୍ଶକମାନଙ୍କୁ ମୁଁ, ସେମାନେ ତ ଆମ ପାଇଁ ଭଗବାନ, ସମସ୍ତେ ଜାଣିଛନ୍ତି, ସବୁ ଦର୍ଶକ ଯେତେ ଦର୍ଶକ ଆମର ଅଛନ୍ତି ଆମ ଓଡ଼ିଶାରେ, ସେମାନେ ଆମ ପାଇଁ, ସେମାନଙ୍କ କରତାଳି ଆମ ପାଇଁ ଆଶୀର୍ବାଦ, ସେମାନଙ୍କ ଗାଳି, ବିଶେଷ କରି ଆମେ ଯେଉଁ ଚରିତ୍ର କରୁ, ମୁଁ ଯେଉଁ ଚରିତ୍ର କରୁଛି ଏ ଚରିତ୍ର, ସେମାନଙ୍କ ଗାଳି, ସେମାନେ ଆମ ଉପରେ ସେଇଟା ହେଉଛି ଆଶୀର୍ବାଦ। ସେମାନଙ୍କୁ, ସେମାନଙ୍କର ହାତ, ସେମାନେ ଯଦି ହାତ ଟେକି ଦେବେ ତାହେଲେ ଆମେ ଆଉ କୌଣସି ପ୍ରକାର କଳା ପରିବେଷଣ କରିପାରିବୁ ନାହିଁ। ସେମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଆଜି କଳା ପରିବେଷଣ କରୁଛୁ, ଯାହା ବି ଯେତିକି ଆମେ ଜାଣିଛୁ। ତେଣୁ ସେମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ, ଭୂମିଷ୍ଠ ପ୍ରଣାମ ଗୁରୁଜନମାନଙ୍କୁ, ଗୁରୁଜନ ଯେଉଁ ଦର୍ଶକ ଅଛନ୍ତି, ସାଙ୍ଗସାଥି ସମସ୍ତେ ଦେଖିଛନ୍ତି, ସେମାନେ ସବୁବେଳେ ସୁସ୍ଥ ସବଳ, ଭଗବାନ ସେମାନଙ୍କୁ ମଙ୍ଗଳ ରଖନ୍ତୁ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, ଏଇଟା ମୋର କହିବା କଥା। ଓଡ଼ିଆ ଯାତ୍ରା କଥାର ସର୍ବଶେଷରେ ମୁଁ ଓଡ଼ିଆ ଯାତ୍ରା କଥାର ସମସ୍ତ ସଦସ୍ୟବୃନ୍ଦ, ମେମ୍ବର ଭାଇ ଏବଂ ଓଡ଼ିଆ ଯାତ୍ରା କଥାର କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ରାତି ଅଧରେ ସେମାନେ ଆମ ପାଖକୁ ଆସି ଆଜି ଥଣ୍ଡାରେ, ଆଜି ଆଜି ପର୍ଟିକୁଲାର ଆଜି ଯେଉଁ ଥଣ୍ଡା, ଯାଉ ଭାଇ ଆସି ଆମ ପାଖରେ ଟିକେ ଆମଠୁ ସାକ୍ଷାତକାର ନେଉଛନ୍ତି, ଆମ ସାଙ୍ଗରେ ମିଶୁଛନ୍ତି, ଆମ ସାଙ୍ଗରେ ଦୋସ୍ତି କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ଥଣ୍ଡାରେ ଆସି ଆପଣମାନେ ଆମ ପାଖରେ ପହଞ୍ଚି ପାରୁଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ କଥା।